Hi everyone, welcome back to my YouTube channel. ଶୀତ ଦିନରେ କେଉଁମାନଙ୍କ ଘରେ ବଡ଼ି ଦିଆ ସରିଗଲାନି, ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ଦିଆହେଉଛି ଆମ ଘରେ ବଡ଼ି। ସେଥିପାଇଁ କାଲି ରାତିରେ ମା ବିରିକୁ ବାଟି ଦେଇ ସାରିଲା ପରେ ସକାଳେ ଉଠି ସେସବୁକୁ ଛାତ ଉପରକୁ ନେଇକି ପଳେଇ ଆସିଥିଲେ ଆଉ ସେଥିରେ ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲେ ଆଉ ସେଥିରେ ଅଦା, ଜିରା, ଲୁଣ, ତେଲ ଏସବୁକୁ ଦେଇକି ଭଲସେ ଫେଣ୍ଟି ଦେଇଥିଲେ, ଦେଲେ ବଡ଼ିଟା ବହୁତ ସୁନ୍ଦର ହେବ। ମୋ କାକି ଲାଗିଥିଲେ ତାଙ୍କ କାମରେ। ମା ଫେଣ୍ଟି ସାରିଲା ପରେ ସେସବୁକୁ ନେଇକି ସେ ଛୋଟ ଛୋଟ କରି ବଡ଼ି ଦେଉଥିଲେ। ମୁଁ କିନ୍ତୁ ସେସବୁକୁ ହାତ ଦେଲି ନାହିଁ, କାରଣ ମୁଁ ଗୋଟେ ଅକର୍ମଣ୍ୟ। ଯେ କାମଟା କରିବି ମାନେ ସେ କାମଟା ଭୁଲ ହେବ ଏବଂ ମୁଁ ସମସ୍ତଙ୍କ ପାଖରୁ ଗାଳି ଶୁଣିବି। ସେଥିପାଇଁ ମୁଁ ଭିଡ଼ିଓ କରିକି ଦେଖିଲା ବେଳକୁ ବଡ଼ି ସବୁ ଦିଆ ସରିଗଲାନି। ତାପରେ ତଳକୁ ପଳେଇ ଆସିକି ମୁଁ ଗୋଟେ କୁଳି ଖାଇବି ବୋଲି ଭାବୁଥିଲି ଆଉ କୁଳି ଖାଉ ଖାଉ ମୋତେ ସେପଟେ ଆମ ଘରର କୃଷ୍ଣା ବେଟା ମୋତେ ଡାକୁଥିଲା, "ପୂଜା ଦିଦି, ଦେଖିବା ଆସ ମୋ ଗୋଡ଼ କେମିତି ହେଇଛି।" ଏମିତି ମଜାକରେ କହୁଛି ବୋଧେ। ସେଥିପାଇଁ ମୁଁ ଯାଇକି ଦେଖିଲା ବେଳକୁ ସତରେ ତା ଗୋଡ଼ ବହୁତ ଜୋରସେ ଖଣ୍ଡିଆ ହେଇଥିଲା। ସାଇକେଲ ଷ୍ଟାଣ୍ଡରେ my ତା ଗୋଡ଼ God. ବାଜିକି ପୁରା ବହୁତ ବ୍ଲଡ୍ ବି ବାହାରି ପଡ଼ିଥିଲା। ଆଉ ମୁଁ ଗଲି ତା ଟ୍ରିଟମେଣ୍ଟ କରିବା ପାଇଁ। ରହିଲି, ଟାଟା, ବାଇ ବାଇ।